ନବୀନଙ୍କ ଓଡ଼ିଶାରେ ସବୁ ନକଲି। ପ୍ରଥମେ ଫେକ୍ ସାର୍ଟିଫିକେଟ, ପରେ ନକଲି କପଡ଼ା ଓ ଜମି, ବର୍ତ୍ତମାନ ଫେକ୍ ଲେଟରରେ ଆଡମିସନ। ଟ୍ରାନ୍ସପରେନ୍ସିର ଉଡ଼ିଲା ଧଜିଆ। ବଲାଙ୍ଗୀର ଜିଲ୍ଲାର ପିଛା ଛାଡ଼ୁନି ନକଲି ମାମଲା, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଜମି କିଣାବିକା ଠାରୁ ଆରମ୍ଭ କରି ନକଲି ସାର୍ଟିଫିକେଟ, ନକଲି କପଡ଼ା, ବର୍ତ୍ତମାନ ସାଂସଦଙ୍କ ନକଲି ପ୍ୟାଡ୍ ଲେଟରରେ ଅସଲି ଆଡମିସନର କଥା ସାମ୍ନାକୁ ଆସିଛି। ଏଭଳି ସାଙ୍ଘାତିକ କାର୍ସାଦି କରିଛନ୍ତି ଖୋଦ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା। ଦେଖନ୍ତୁ ଏହି ଦସ୍ତାବିଜ ଓ ଦଲିଲକୁ। ଓଏଭିରେ ଆଡମିସନ ପାଇଁ ରାଜ୍ୟସଭା ସାଂସଦ 8 ଜଣଙ୍କ ନାମ ସୁପାରିଶ କରିଥିଲେ, ପରେ ଶିକ୍ଷା ଅଧିକାରୀ ଆଉ ଜଣଙ୍କ ନାମ ସୁପାରିଶ ପାଇଁ ଚିଠି ଲେଖିଲେ। ଧ୍ରୁବଙ୍କ ଅନୁରୋଧ ରକ୍ଷା କରି ରାଜ୍ୟସଭା ସାଂସଦ ନିରଞ୍ଜନ ବିସି ଶ୍ୟାମା କୁସୁଲିଆଙ୍କ ନାମ ସୁପାରିଶ କରିଥିଲେ, କିନ୍ତୁ ନକଲି ରେକମେଣ୍ଡେସନ ଫଟୋକପି ନେଇ ରୋହନ କୁମାର ପାତ୍ରଙ୍କୁ ଆଡମିସନ କରାଇଛନ୍ତି। ଏକଥା ଜାଣିବା ପରେ ଆର୍ଟିଆଇର ସହଯୋଗ ନେଇଥିଲେ ଶ୍ୟାମାଙ୍କ ବାପା। ତେବେ ଏନେଇ ରାଜ୍ୟସଭା ସାଂସଦ, ଜିଲ୍ଲାପାଳ କିମ୍ବା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। 26/26 ତାଙ୍କର ଗୋଟେ ଲେଟରଟେ ଭୁବନେଶ୍ୱର ଆସିଲା ଯେ ରୋହନ କୁମାର ପାତ୍ରଙ୍କୁ ମିଳିଛି ଆଉ ଶ୍ୟାମା କୁସିଲିଆକୁ ନେଇ ମିଳେ। ତାପରେ ମୁଁ ଆର୍ଟି ମଗାଲି, ଆର୍ଟିଟା ମୋତେ 14 ଅଗଷ୍ଟ 2023 ଆର୍ଟିଟା ରିପୋର୍ଟ ମିଳିଲା। ଆର୍ଟି ରିପୋର୍ଟ ମୁଁ ପାଇଲି ଯେ ଯେନ୍ ରିକମେଣ୍ଡେସନ ଲେଟର ବନେଇଛନ୍, ଏମ୍ପିର ଯେନ୍ ସିଲେକ୍ସନ ଲେଟର ବନେଇଛନ୍, ସେଥିରେ ଡୁପ୍ଲିକେସି ହୋଇଛି। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନକଲି କାରବାର। ପ୍ରଥମେ କଣ୍ଟା ବାଞ୍ଚିରେ ନକଲି ଖାଇବା ତେଲ, ମିକ୍ସର, ପରେ ନକଲି ମେଡିସିନ। କିଛି ମାସ ତଳେ ନକଲି ସାର୍ଟିଫିକେଟ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ଏଥିରେ ଶାସକ ଦଳ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ନକଲି କପଡ଼ାରେ ଅସଲି ବ୍ରାଣ୍ଡିଂ କରି ଜେଲ୍ ଯାଇଥିଲେ ଲଖାନି ଗାର୍ମେଣ୍ଟ ମାଲିକ ରାଜେଶ ଲଖାନି, ଏବେ ପୁଣି ନକଲି ପ୍ୟାଡ୍ରେ ଅସଲି ଆଡମିସନ। ଗୋଟେ ପରେ ଗୋଟେ ଜାଲିଆତି ବାହାରି ଚାଲିଛେ, ଇନେ ତ ଗୋଟେ ଆତଙ୍କରାଜ ଚାଲିଛେ, ବିଭିନ୍ନ ହତ୍ୟା ମାମଲା ଚାଲିଛେ, ଓପନଲି ହତ୍ୟା ଚାଲିଛେ, ନକଲି କାରବାର ଯେନ୍ ଚାଲିଛେ, ଏଥିରେ ଆକ୍ସନ ଯେହେତୁ ନାଇଁ ହେବାର ଇ ସବୁ ଚାଲିଛେ। ଧୀରେ ଧୀରେ ଇନେ ଅପରାଧୀକରଣ ବଢ଼ିକିରି ଶିକ୍ଷିତମାନଙ୍କର ଅପରାଧୀକରଣ ଅଧିକ ସଂଖ୍ୟାରେ ବଢ଼ିଛେ। ବଲାଙ୍ଗୀର ଜିଲ୍ଲାରେ ନକଲି ମେଡ଼ିସିନ, ନକଲି ମସଲା, ନକଲି ତେଲ, ନକଲି ସାର୍ଟିଫିକେଟ, ଏବେ ନକଲି କପଡ଼ା, ଇତାର ସାଙ୍ଗେ ସାଙ୍ଗେ ଏବେ ନକଲି ପ୍ୟାଡ଼ ମଧ୍ୟ ୟୁଜ୍ ହେଉଛେ, ଯେନ୍ଟାକି ରାଜ୍ୟସଭା ସାଂସଦଙ୍କର ନକଲି ପ୍ୟାଡ଼ ମଧ୍ୟ ୟୁଜ୍ ହେଇଛେ। ଓଭିରେ ରାଜ୍ୟସଭା ସାଂସଦ ସିଏ ବି ତାଙ୍କର ନକଲି ସାର୍ଟିଫିକେଟରେ ଆଡମିସନ ମଧ୍ୟ ଦେଉଛନ୍ତି। ତ ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଟାଇମ୍ରେ ନକଲିର ହବ୍ ବଲାଙ୍ଗୀର ଜିଲ୍ଲାରେ ନ୍ୟୁ ଟ୍ରେଣ୍ଡ ଧରିଛି ରାଜ୍ୟ ସରକାରଙ୍କର। ଖାଇବା ତେଲ, ମିକ୍ସଚର, ମେଡ଼ିସିନ, ଫେକ୍ ସାର୍ଟିଫିକେଟ, ନକଲି କପଡ଼ା, ପରେ ଏବେ ରାଜ୍ୟସଭା ସାଂସଦଙ୍କ ନକଲି ଲେଟରରେ ଅସଲି ଆଡମିସନ। ଏଭଳି ଘଟଣା ଏବେ ବଲାଙ୍ଗୀରରେ ଚର୍ଚ୍ଚା ଧରିଛି ଯେ ନକଲିର ହବ୍ ହେବାକୁ ଯାଉଛି ବଲାଙ୍ଗୀର ସହର। ପ୍ରଶାସନ କେବେ ନକଲି ଉପରେ ରୋକ ଲଗାଇବ ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।